ସାମୁଦ୍ରିକ ବାତ୍ୟା ଫୋନିରେ ଛାକାର ହୋଇଯାଇଛି ପୁରୀ ଜିଲ୍ଲା। ଅନେକ ସ୍ଥାନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପୁରୀ ରେଳ ଷ୍ଟେସନ। ସେଠାକାର ସ୍ଥିତି ସମୀକ୍ଷା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସାମୁଦ୍ରିକ ଝଡ଼ ଫୋନି ପୁରୀ ଧାମକୁ ବରବାଦ କରିଦେଇଛି। ପୁରୀ ସହର ତ ଛାରଖାର ହୋଇଛି। ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ବର୍ତ୍ତମାନ ଅଛୁ ପୁରୀର ରେଲୱେ ଷ୍ଟେସନରେ। ମୋ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳ ଆପଣ ଦେଖାଉଛନ୍ତି କିଭଳି ରହିଛି ପୁରୀର ରେଲୱେ ଷ୍ଟେସନର ଅବସ୍ଥା। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ପୁରୀର ରେଲୱେ ଷ୍ଟେସନ। ଯାହା ରହିଥିଲା ଆପଣ ଦେଖନ୍ତୁ, ଯେଉଁ ରହିଛି ଯେଉଁ ରେଲୱେ ଷ୍ଟେସନର ଯେଉଁ ଛାତ ରହିଛି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଯେଉଁ ଟିଣ ରହିଥିଲା ଟିଣ ଚଦର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଦେଖନ୍ତୁ ଯେଉଁଭଳି କେତେ ଶକ୍ତିଶାଳୀ ଥିଲା ଫୋନିର ପ୍ରଭାବ ଦେଖନ୍ତୁ। ଯେଉଁ ଫ୍ୟାନ୍ ରହିଛି ସେ ଫ୍ୟାନ୍ ଲାଗିଛି, କିନ୍ତୁ ଫ୍ୟାନ୍ର ପ୍ଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଆଉ ଯେଉଁ ଛାତ ରହିଛି ପାଖାପାଖି ଆପଣ ଦେଖିବେ ପ୍ରାୟ ତିନି ଘଣ୍ଟା କାଳ ଫୋନି ଏଠି ତାଣ୍ଡବ ରଚିଥିଲା। ବଡ଼ କଥା ହେଲା ଆପଣ ଦେଖିବେ ଯେଉଁ 3-4 ଘଣ୍ଟା କାଳ ଦେଖନ୍ତୁ ଏଭଳି ଅବସ୍ଥା ହୋଇଛି କି ଯେଉଁ ରହିଛି ଯେଉଁ ଟିଣ କଥା କହିପାରିବା କିମ୍ବା ଯେଉଁ ଇଣ୍ଡିକେସନ୍ କହିପାରିବା। ଦେଖନ୍ତୁ ଏଇ ଯେଉଁ ହେଉଛି ରେଲୱେ ଷ୍ଟେସନ ଯେଉଁ ରହିଥିଲା, ଯେଉଁ କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଗାଡ଼ି ଲାଗିବ ଏବଂ କେମିତି ଯାତ୍ରୀଙ୍କ ସୁବିଧା ପାଇଁ ଯେଉଁ ସବୁ ଇଣ୍ଡିକେସନ୍ ଥିଲା ଦେଖନ୍ତୁ କିଭଳି ଭାବେ ଏଇଠି ଯେଉଁ ଫ୍ୟାନ୍ ଆସିଥିଲା, ଯେଉଁ ଫ୍ୟାନ୍ ଲାଗିଥିଲା ରେଲୱେ ଷ୍ଟେସନରେ, ଏଇ ଫ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ତଳେ ପଡ଼ିଛି। ଏଭଳି ଗୋଟେ କିମ୍ବା 2 ଫ୍ୟାନ୍ ନୁହଁ, ପାଖାପାଖି 300 ଅଧିକ ଫ୍ୟାନ୍ ଲାଗିଥିଲା। ସେସବୁ ଫ୍ୟାନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେସବୁ ଆପଣ ଦେଖିବେ ଯେଉଁ ଷ୍ଟଲ୍ ପଡ଼ିଥିଲା, ଯେଉଁ ଷ୍ଟଲ୍ ଯାତ୍ରୀଙ୍କ ସୁବିଧା ପାଇଁ ସେ ବୁକ୍ ଷ୍ଟଲ୍ କଥା କହିପାରିବା କିମ୍ବା ଚାହା ଷ୍ଟଲ୍ କଥା କହିପାରିବା ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ନଷ୍ଟ ହୋଇଯାଇଛି। ପାଖାପାଖି 4 ଘଣ୍ଟାର ସମୟ ଯେଉଁ ରହିଥିଲା ଫୋନିର ଯେଉଁ ତାଣ୍ଡବ ରଚିଥିଲା, କୌଣସି ପ୍ରକାର ଛାତର କୌଣସି ପ୍ରକାର ଟିଣ ନାହିଁ। ଆଉ ଯେଉଁ ଟିଣ ରହିଥିଲା ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ରେଲୱେ ଷ୍ଟେସନ ଭିତରେ ଥିଲା ଗୋଟେ ରେଷ୍ଟୁରାଣ୍ଟ, ଯେଉଁମାନେ ଯାତ୍ରୀ ଆସୁଥିଲେ ସେମାନଙ୍କ ପାଇଁ ଏଇ ରେଷ୍ଟୁରାଣ୍ଟ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେଉଁ କାଚ ଯେଉଁ ଡୋର ଥିଲା, କାଚ ଡୋରଟି ସମ୍ପୂର୍ଣ୍ଣ ଭାବେ ଏଠି ଆଣି କଚାଡ଼ି ଫୋପାଡ଼ିଛି ବାତ୍ୟା ଫୋନି। ଏବଂ ଯେଉଁ ସିଲିଂ ଥିଲା, ଯେଉଁ ଛାତ ଥିଲା, ଆପଣ ଦେଖନ୍ତୁ ସୌନ୍ଦର୍ଯ୍ୟକରଣ ଛାତ କରେ, ସେ ଛାତକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏବଂ ଯେଉଁ ଡେକୋରେଟ୍ ଥିଲା, ଯେହେତୁ ଆପଣ ଦେଖିବେ ଏଠିକି ଦେଶ ଏବଂ ଦେଶ ବାହାରୁ ମଧ୍ୟ ଆସନ୍ତି ଯେଉଁମାନେ ଟୁରିଷ୍ଟ ଆସନ୍ତି, ତାଙ୍କୁ ଦେଖାଇବା ପାଇଁ ଓଡ଼ିଶା କଳାକୃତି ମଧ୍ୟ ଏଠି ଅଙ୍କାଯାଇଥିଲା, କିନ୍ତୁ ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ କରିଦେଇଛି। ତେଣୁ ଏହା ହିଁ ପ୍ରମାଣ କରୁଛି ବାତ୍ୟା ଫୋନି କେତେ ଜବରଦସ୍ତ ଥିଲା ଏବଂ କେତେ ସାଂଘାତିକ ଥିଲା। ଆକୁ ଗୋଟେ ଅଲ୍ଟ୍ରା ମଡ଼େଲ କରାଯାଇଥିଲା ରେଲୱେ ଷ୍ଟେସନକୁ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଲୱେ ଷ୍ଟେସନ ନଷ୍ଟ ହୋଇଯାଇଛି। ଆପଣ ଦେଖିବେ କେବଳ ରେଲୱେ ଷ୍ଟେସନର ଯାତ୍ରୀ ବିଶ୍ରାମଗାର କଥା ମୁଁ କହିବି କିମ୍ବା ୱାଇଫାଇ କଥା କହିପାରିବି କିମ୍ବା CCTV କଥା କହିବି, ତାହାକୁ ଆକୁ ମଧ୍ୟ ଛାଡ଼ିଦେଲେ ଯେଉଁ ରହିଥିଲା ଯେଉଁ ଟିକେଟ୍ କାଉଣ୍ଟର ଆପଣ ଦେଖିବେ ଏଠି ଟିକେଟ୍ କାଉଣ୍ଟର ରହିଛି ଏବଂ ଆପଣ ଦେଖିବେ ଏଠି ଷ୍ଟେସନ ଅଧିକ୍ଷକଙ୍କ ଅଫିସ୍ ବି ରହିଛି, ସବୁ ଏଠି ଆଫେକ୍ଟ ହୋଇଛି। କୌଣସି ପ୍ରକାର ସିଷ୍ଟମ ଏଠି ବାକି ନାହିଁ, ଯେଉଁ ସିଷ୍ଟମକୁ ନେଇକି ଏମାନେ ପୁଣି ଥରେ ଟ୍ରେନ୍ ଚାଲିବ, ପୁଣି ଥରେ ଯାତ୍ରୀ ଆସିବେ, ପୁଣି ଥରେ ଟ୍ରେନ୍ ଚାଲିବ। ଦେଖନ୍ତୁ କିଭଳି ଅବସ୍ଥା ବର୍ତ୍ତମାନ ଏଠି, ଯେହେତୁ ବିଦ୍ୟୁତ ବି ନାହିଁ ତେଣୁ କର୍ମଚାରୀମାନେ ଆସୁଛନ୍ତି କିନ୍ତୁ କିଛି କାମ ବି କରାଯାଇପାରୁନାହିଁ। ପଚାରି ବୁଝିବା କିଭଳି ଥିଲା ସେଇ କଣ୍ଡିସନ, କିଭଳି ଥିଲା ଯେ ଫୋନିର ତାଣ୍ଡବ କେମିତି ଥିଲା, ସେତେବେଳେ ଫୋନି ତାଣ୍ଡବ ଏଠି ଲ୍ୟାଣ୍ଡଫୋନ୍ କରିଥିଲା, କ'ଣ କ'ଣ ସବୁ ଆଫେକ୍ଟ ହେଇଛି ଆଜ୍ଞା? ସେଦିନ ଥିବା ସମୟରେ ଆମେ ଯାହା ଦେଖିଲୁ କେବେ ବି ସେ ଦୃଶ୍ୟ କେବେ ଦେଖିନଥିଲୁ। ଆଉ ଏଠାକାର ପରିସ୍ଥିତି ଏତେ ଭୟଙ୍କର ହେଇପଡ଼ିଲା ଯେ ଆମେ ସେଦିନ ନିଜକୁ ଅସୁରକ୍ଷିତ ମନେ କରିଥିଲୁ। ଆଉ ସେଠୁ ଆମେ ଏଇ ରୁମ୍ରେ ହିଁ ଆମେ ଥିଲୁ, କିଛି ସମୟ ପାଇଁ ଉପରକୁ ଯାଇଥିଲୁ। ତା'ପରେ ଏଠାର ଏଇଭଳିଆ ଦୃଶ୍ୟ ଯାହା ଦେଖୁଛନ୍ତି ବର୍ତ୍ତମାନ, ଏହା ତ ଘଟିଛି ଆଉ କ'ଣ? ଆଉ ଷ୍ଟେସନ ବିଷୟରେ ସବୁ ଇଲେକ୍ଟ୍ରିକ୍ ନାହିଁ, ପାଣି ଫାଣି ସବୁ ବନ୍ଦ ହେଇଗଲା ତା'ପରେ କିଛି ସମୟ ପାଇଁ। ଆଜ୍ଞା, ଏପର୍ଯ୍ୟନ୍ତ ମଧ୍ୟ ଆମେ ପାଣି ପାଇନୁ କି ଇଲେକ୍ଟ୍ରିକ୍ ପାଇନୁ, ଏମିତି ଅବସ୍ଥା ଅଛି। ସାର୍ ବିଶେଷ କରି ଆପଣ ଦେଖିବେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେତେବେଳେ ଆପଣ ତୁମେ ଥିଲେ ଷ୍ଟେସନରେ, କେମିତି ସେହି ସମୟର କେତେ ଭୟଙ୍କର ଦୃଶ୍ୟ ଥିଲା? ଆପଣ ବହୁତ ଭୟଙ୍କର ଦୃଶ୍ୟ ଥିଲା ସାର୍। ଆମେ ବହୁତ ବାହାର ଲୋକ ଗୁଡ଼ିକ ବି ଏଠିକି ଆସିକି ମାନେ ନିଜ ସୁରକ୍ଷା ପାଇଁ ରହିଥିଲେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ଥିଲୁ। ହଁ, ବହୁତ ମାନେ ବିରାଟ ଭୟଙ୍କର ଦୃଶ୍ୟ ଥିଲା ସେ। CCTV ବି ଏଠି ଲାଗିଥିଲା ଟୁରିଷ୍ଟମାନଙ୍କ ପାଇଁ, ସେସବୁ ଆଫେକ୍ଟ ହେଇଛି ସବୁ ସାର୍? ସବୁ ଡ୍ୟାମେଜ୍ କରାଯାଇଛି, କିଛି ନାହିଁ ସାର୍। ଏଠି ଯାହା ଦେଖୁଥିଲେ ସିଚୁଏସନ୍ ବହୁତ ମାନେ ପରିସ୍ଥିତି ଭୟଙ୍କର, କୌଣସି ବି ମାନେ କିଛି ଏର CCTV ମାନେ ଇଲେକ୍ଟ୍ରୋନିକ୍ସ ବୋର୍ଡ ଯାହା ଥିଲା କିଛି ନାହିଁ। ଇଭିନ୍ ଆପଣଙ୍କର ଆଗରେ କନଷ୍ଟ୍ରକ୍ସନ୍ ଯେଉଁ ଥିଲା, ଉପରେ ସେ ଦୁଇଟାକୁ ଆମେ ଦେଖିଛୁ ଉଡ଼ିଗଲା ପରେ ବାହାରେ ପଡ଼ିଲା। ଏଇଭଳିଆ ଏମିତି ବାତ୍ୟା ଆସିବ, ଏମିତି ଫୋନି ତାର ତାଣ୍ଡବ ରଚିବ ବୋଲି ଆପଣ କେବେ କଳ୍ପନା ଭାବୁଥିଲେ? କେବେ ଏକ୍ସପେକ୍ଟ କରୁନଥିଲୁ ଏମିତି ହେବ ବୋଲି। ଆମେ ଏକ୍ସପେକ୍ଟେସନ୍ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଏଇଟା ଥିଲା ପୁରା।
एमते सिचुएशन हम केबे फेस ही करिनो आ प्रथम तरे फेस कलु बहुत कष्टकर थिला भयंकर परिस्थिति थिला 3 तारिखर सब प्रकार ट्रेन को बातिल क जाय छि सब प्रकार ट्रेन को कैंसिल क जाय छि आ कोनसी प्रकार ट्रेन मध्ये एठी आसु नाही आ बड कथा आपन देखिए जुवाडे आपन आखी पकेबे रेलवे स्टेशन रो सब वर्तमान श्रीहीन होई पड़ी छि एठी पका पके 8टी प्लेटफार्म रहितला 8टी प्लेटफार्म रो गोटी हेले प्लेटफार्म वर्तमान बंची नाही सब 8टी एक प्लेटफार्म संपूर्ण भाबे क्षतिग्रस्त होई छि से टी स्टॉल कथा कहि परिबा यात्री को विश्रामगत गंगार कथा कहि परिबा कि जो इंडिकेशन रहितला को प्लेटफार्म रे केते नंबर ट्रेन लागिवो आ को समय ट्रेन लागिवो माने आपन तो पुरी रो बासिंदा कोन देखुचंती रेलवे स्टेशन अवस्था जीवन लाइफ रे दिन देखिनी हम जे बंची गलु एटा एमित लाइफ जीवन आमे कभी देखिन थले एमे हम केबे केबे आमे जिबासा करू हम सर्विस करू छु केबे जिबासा ट्रेन जिबासा करू भंडा कुछ भन केमे लाइफ रे केबे दिन देखिन आ गया माने कोन लागु छ आपन को आपन तो पुरी रो बासिंदा आपन एमती गोटे बात्या आसब एत क्षतिग्रस्त हम श्रीक्षेत्र श्रीहीन हो भावुंट ना के चिंता करूँ के चिंता करूँ ये हम बोली ओके यहाँ फास्ट टाइम देख लु पूरी गोटे कौन देखुं पूरी स्टेसन ये हम आप भाव ना चिंता करूँ हम बोल आती है लोक टल्टनाट कर बहुत जटिल परिस्थिति कटेगला कहाँ आए थे कहाँ आपका घर कहाँ है और कहाँ आए थे और क्या देख रहे हैं पूरी का स्टेशन का हाल हालत अच्छा हाँ अच्छा हम आए हैं गुजरात से आए हैं यहाँ अप्रेंटिस कर रहे हैं और यही हालत है सब बस अभी सोच रहे थे कि ऐसी ही हालत होगा नहीं जिंदगी में पहली बार देखा है ये हादसा पहली बार देखा है जिंदगी में मैंने आपन कोड आसीथिले कोड आसीथिले कोन देखछंती पुरी स्टेशन रो अवस्था कोन देखछंती मु एक्चुअली तो भुवनेश्वर रेसिडेंट मु पुरी आसीथिले मोर रिलेटिव को घर बट एठी आसी के देखु छी जस्ट माने माने एम्ति डिस्ट्रक्शन हे छी जेमि माने लागु छी ओटे बडो धरण रो माने जेमि बाहर कंट्री रे हरिकेन हरिकेन टाइप रो तो एम्ति डिस्ट्रक्शन लागु पुरी स्टेशन को वाईफाई सिस्टम को आइथला सीसीटीवी सिस्टम को आइथला जेहेतु आपन देखिबे नवकल्पर आसु छी तो पूरा अल्ट्रा मॉडल पुलिस स्टेशन को आइथला किंतु बर्तमान संपूर्ण सरकार बहुत लॉस तो गवर्नमेंट रही डेफिनेटली बट आम समस्त कोऑपरेट करा दरकार ये टाइम कोऑपरेट करके एकाठी हाथ मिल कम आगे जिते जल्दी हो पार लोक मान भलपाई चिंता करके जल्दी कम टाक त्वरान्वित करा दरकार मैंने कौटू आप आई बर्तमान झारसुड़ा जान तारिख में तपस्विनी एक्सप्रेस किंतु ट्रेन तो चलूनी एवं बहुत असुविधा जीपी केमती कौन करू जी टिकेट कैनसल करूँ जीप चिंता करूँ कौटे कौन जाइए कि नहब कौन केमी करूँ भावुले एमती गोटे बात्या आसो पूरा छारखार करदे पूरी को बोली आज्ञा सेमती तो आम शुणुल कितु एमती आशा मोर विशेष ना एमती आम भाई सामान्य एमती सब हुए एम बहुत प्रकार आस बात्या मैंने बहुत प्रकार ना आसूँ आम भाई एत बड़ हम बोली आम विश्वास ना कौन चाहते आप पुण् स्टेशन कम पुण् आरंभ हो ट्रेन चलाचल हो स्टेशन आरंभ हो लोक सुविधापाई जल्दी आमर टेक्नोलोजी आरंभ करतु आई परिस्थित जो आसला एतटा तो जनसंख्या किसी क्षति है जहाँ सामान त्रुटि आगुरु जो बात्या जनसंख्या क्षति होती बर्तमान तीन दिन पर भी टेक्नोलोजी एत डेवलपमेंट कलापर भी आउ सुविधा हो पारे टिकट कैनसल करने लाइन लगे ये पूरी रेलवे स्टेशन रो बुकिंग काउंटर जिते बड़े ये फनी लैंडफॉल कला पूरी स्टेशन संपूर्ण भाव बर्बाद हो जाए बर्तमान देखा आम बुकिंग काउंटर किभली भाव रही है आप देखिपारे बुकिंग काउंटर अवस्था अति अत्यंत शोचन हो पड़ी जिते सब सिलिंग थी आप देखते सिलिंग गुड़िक नष्ट हो जाए वाईफाई सिस्टम ये वाईफाई भी नष्ट हो जाए संपूर्ण भाव बर्बाद हो जाए जिते सब मेसनारी जिनस मेसीन थी से सब भी खराब हो जाए कंप्यूटर गुड़िक बर्तमान अचल हो पड़ी जेहतु इलेक्ट्रिसिटी ना ता भी बर्बाद होती आम सहित अच्छा बुकिंग काउंटर जड़े स्टाफ अच्छा पचार बुझा कौन रही था फनीर तांडव आ कौन कौन सब क्षतिग्रस्त हो सर कौन देखुं सर एमती तांडव के रची सब भाई सर विश्वास कर नमी हम बोली ये बहुत किसी क्षति कर दे जाए एकदम एत वर्ष हैत बात्या आसु एमती बात्या केन यही थरक बुकिंग अफिश्र बहुत प्रभूत क्षति होदम अवस्था तो देखुं आप निज आखिरे केमी अवस्था होनि दिन काल काउंटर फाउंटर सब बंद हो पड़ी सर किसी कम आरंभ है किसी कम आरंभ हो पार नहीं सिस्टम सब खराब होगी पड़ी पूरी ट्रेन स्वाभाविक स्थिति को फेरी अवस्था किसी खबर आम पाखे पहुँची पार ना कि जानपरू खबर
ସାର୍ ବେଶୀ କ୍ଷତିଗ୍ରସ୍ତ କ'ଣ ହେଇଛି ସାର୍? ସବୁ ତ ଯାଇଛି ଏକଦମ ମୁଢ଼ି, ଆଉ ପୁରା ପୁରୀର ଅବସ୍ଥା ଏକଦମ ଶୋଚନୀୟ, ପୁରା ଏକଦମ ଅବସ୍ଥା ଉଡ଼ି ଯାଇଛି ଏକଦମ, ପୁରା ଛାତ ଫାତ ସବୁ, ଷ୍ଟେସନର ଅବସ୍ଥା ଏକଦମ ଖରାପ, ହାଲତ ଏକଦମ ଖରାପ, ଏଇ ଅବସ୍ଥା ଆଉ। ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ନବକଳେବର ହୋଇଥିଲା, ନବକଳେବର ସମୟରେ ପୁରୀ ଷ୍ଟେସନକୁ ଅଲ୍ଟ୍ରା ମଡ଼େଲ ପୁରୀ ଷ୍ଟେସନ କରାଯାଇଥିଲା, ଏଠି ୱାଇଫାଇର ବ୍ୟବସ୍ଥା କରାଯାଇଥିଲା, ଏଠି ସିସିଟିଭିର ବ୍ୟବସ୍ଥା କରାଯାଇଥିଲା, ଯେଭଳି ଭାବେ ଟୁରିଷ୍ଟମାନେ ଆସିଲେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁରୀରେ ଯେଭଳି ଭାବେ ତାଣ୍ଡବ ରଚିଛି ଫୋନି, ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଷ୍ଟେସନ ଉପରେ ପଡ଼ିଛି ଏବଂ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇପଡ଼ିଛି। ବଡ଼ କଥା ହେଲା ପୁଣି ଥରେ ଷ୍ଟେସନ କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ ତାହା ବି ବର୍ତ୍ତମାନ କହିବା ମୁସ୍କିଲ। କ୍ୟାମେରା ପର୍ସନ ପ୍ରସାର ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ।